Hi, welcome back to my channel. ଆଜି ମୁଁ ଭିଡ଼ିଓଟି ଆରମ୍ଭ କରୁଛି ସକାଳର ବ୍ରେକଫାଷ୍ଟରୁ। ସକାଳର ବ୍ରେକଫାଷ୍ଟରେ ଆଜି ମୋର ଥିଲା ପିଆଜ ଚକୁଳି ପିଠା ଆଉ ପୋଟଳ ଆଳୁ ଭଜା। ଯେହେତୁ ପୂର୍ବଦିନ ସାବିତ୍ରୀ ଥିଲା, ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିକି ମୋତେ ଖାଇବାର ଥିଲା। କିନ୍ତୁ ଭିଡ଼ିଓଟି ଅପଲୋଡ଼ କରୁ କରୁ ଗୋଟେ ଦିନ ଲେଟ୍ ହେଇପାରେ, କାହିଁକିନା ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବାକୁ ବହୁତ ହି ଟାଇମ୍ ଲାଗୁଛି। ଆଉ କାହାକୁ ପିଆଜ ଚକୁଳି ପିଠା ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଅର ଏଇ ଡ୍ରେସ୍ଟେ ଗୋଟେ ଥିଲା, ତାକୁ ବହୁତ ଭଲ ମାନେ, କିନ୍ତୁ ଗରମ ଯୋଗୁଁ ସେ ପିନ୍ଧିବାକୁ ଜମା ହିଁ ମାନେନି, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହୁଏ। ମୁଁ ଦେଖିଲି ଆଜି ତ ବର୍ଷା ପାଗ ଅଛି, ଯାଉଛି ତାକୁ ପିନ୍ଧେଇବି। କିନ୍ତୁ ପିନ୍ଧି ସାରିଲା ପରେ ଦେଖ ତାର ଫାଇନାଲ୍ ଲୁକ୍, ସେ କେତେ ଭଲ ଲାଗୁଛି। କିନ୍ତୁ ହେଲେ ବି ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି କାନ୍ଦିକି ଫାଇନାଲି ସେ ଡ୍ରେସ୍ଟା ହିଁ କାଢ଼ିଦେଲା, କାହିଁକିନା ପିଲାମାନେ ଏମିତି ଡ୍ରେସ୍ ପିନ୍ଧିକି କ୍ୟାରି କରିବାକୁ ଜମା ବି ପସନ୍ଦ କରନ୍ତିନି। ଦେନ୍ ଛାଡ଼, ମୁଁ ଚାଲିଲି ଖରାବେଳ ରୋଷେଇ କରିବା ପାଇଁ। ଯେହେତୁ ପୂର୍ବଦିନ ଉପବାସ ଥିଲା, ଭାବିଲି ଆଜି କିଛି ମସଲା ମସଲି କରିବିନି, ସାଧା ସିଧା ସିମ୍ପଲ୍ ରୋଷେଇ କରିବି। ତା ସାଙ୍ଗରେ ବି ଆଜି ସାଧା ଦିନ ଥିଲା, ଆମିଷ ଦିନ ବି ନଥିଲା। ଭାବିଲି ସିମ୍ପଲ୍ ଗୋଟେ ଭଜା ଭଜି କରିଦେବି ଆଉ କଲରା ଚିପ୍ସ ଛାଣିଦେବି। ସେଥିଲାଗି ଭେଣ୍ଡିରେ ପିଆଜ ପକାଇକି, ନର୍ମାଲ ଲୁଣ ହଳଦୀ ପକାଇକି ଭାଜିଦେଲି ଆଉ ପିଆଜ ବଘାରିକି, ମାନେ ଗୋଟେ ତଡ଼କା ଦେଇକି ଡାଲି ବି କରିଦେଲି। ଯେହେତୁ ବର୍ଷା ପାଗ ଥିଲା ଆଉ ସାଧା ଦିନ ବି ଥିଲା, ଟିକେ ପାଗ ନହେଲେ ଭଲ ଲାଗିବନି। ସେଥିଲାଗି ଭେଣ୍ଡି, ପୋଟଳ, ବାଇଗଣ, ଟମାଟୋ ସବୁକୁ ପକାଇକିରି ଗୋଟେ ଭଲ ଭାବରେ ଗୋଟେ ପାଗ ବନେଇଦେଲି। ସତରେ ସାଧା ଦିନମାନଙ୍କରେ ଏମିତି ପାଗ ଯଦି କରିବ ନା, ନିଶ୍ଚୟ ଭାତ ଉଠିଯିବ। ତା ଭିତରେ ବି ମୋର ଭେଣ୍ଡି ଭଜା ବି ହେଇଗଲା। ଭେଣ୍ଡି ଭଜା କରିଥିଲି, ଭାବିଲି ଆଉ କଲରା ଆଳୁ ଭାଜିବିନି, ତାକୁ କର୍ଣ୍ଣଫ୍ଲୋର୍ ଦେଇକି ନର୍ମାଲ ଚିପ୍ସ କରିଦେବି। ଆଉ ଖଡ଼ା ଶାଗ ଥିଲା, ଭାବିଲି ବି ଯାଉଛି ପିଆଜ ରସୁଣ ପକାଇକି ଖଡ଼ା ଶାଗ ବି କରିଦେବି, କାରଣ ସାଧା ଦିନ ଥିଲା ନା। ସାଧା ଦିନମାନଙ୍କରେ ଟିକେ ବେଶୀ ଆଇଟମ୍ ଖୋଜାଯାଏ, କିନ୍ତୁ ଆମିଷ ଦିନମାନଙ୍କରେ ସେ ଗୋଟେ ଆଇଁଷ ହେଲେ ବି ସେ ଭାତ ଉଠିଯିବ। ଯେଉଁ ମୁଁ ପାଗ କରିଥିଲି, ସେଥିରେ ଗୋଟେ ଆଳୁ ସିଝେଇକିରି କଞ୍ଚା ଲଙ୍କା, ରସୁଣ ଆଉ ପିଆଜ, ଧନିଆ ପତ୍ର, ସୋରିଷ ତେଲ ଦେଇକି ଭଲକି ଚକଡ଼ିକି ଗୋଟେ ପାଗ ବନେଇଦେଲି। ନାଇଁ ନାଇଁ କହିକି ସତରେ ବହୁତ ହିଁ ଆଇଟମ୍ ହେଇଗଲା। ଆଉ ସିମ୍ପଲ୍ ଥିଲା ଖାଇବା ଆଉ ବହୁତ ବି ଟେଷ୍ଟ ଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।